ବର୍ଷ ହେବାକୁ ଥିବା ପ୍ଲସ୍ ଟୁ ପରୀକ୍ଷାକୁ ବାତିଲ କରିବାକୁ ନେଇ ଆଜି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ୍ ତରଫରୁ ଆନ୍ଦୋଳନ କରାଯାଉଛି, ଷ୍ଟ୍ରାଇକ୍ କରାଯାଉଛି। ସିଧାସଳଖ ଯେଉଁ ଚିତ୍ର ରହିଛି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର ଯେ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ଚଳିତ ବର୍ଷ ପ୍ଲସ୍ ଟୁ ଏକ୍ଜାମ୍ ହେବାକୁ ଯାଉଛି ତାହାକୁ ଏବେ ବିରୋଧ କରୁଛନ୍ତି। ତ ଆମେ ସିଧାସଳଖ ଆଲୋଚନା କରିବା କାହିଁକି ଏମାନେ ବିରୋଧ କରୁଛନ୍ତି, ଯେଉଁଭଳି ଭାବରେ ଏଥର ପ୍ଲସ୍ ଟୁ ପରୀକ୍ଷା ହେବ, ଆପଣ କାହିଁକି ବିରୋଧ କରୁଛନ୍ତି, କ'ଣ ଆପଣଙ୍କ ଅସୁବିଧା ରହିଛି? ବିରୋଧ ବେଲେ ଦେଖୁନ୍, ଏ ସରକାର ସବୁବେଳେ ଠଗୁଛେ, ଛାତ୍ର ଫେର୍ ଠଗିଛେ। ଏମାନଙ୍କୁ କହିଲା ବୋର୍ଡ଼ ଏକ୍ଜାମ୍ ନା ହୁଏ, ଟମ୍ ୱାନ୍ ଟମ୍ ଟୁ ଏନ୍ତା ହିସାବରେ ଏକ୍ଜାମ୍ ହେବା ବେଲା ଫେର୍ କହୁଛେ ହଠାତ୍ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇଯିବା ବୋଲିକରି। ତ ପିଲାମାନେ ସେ ହିସାବରେ ପ୍ରିପେୟାର୍ ନାହିଁ, ସେମାନେ ଟମ୍ ଟୁ ଟମ୍ ୱାନ୍ ଏନ୍ତା ହିସାବରେ ସେମାନେ ସେ ହିସାବରେ ପ୍ରିପେୟାର୍ ହେଇଛନ୍, ପ୍ରିପେୟାର୍ ନାଇଁ ହେଇପାରି। ତାର୍ପରେ ଯେନ୍ ଟାଇମ୍ ସଫିସିଏଣ୍ଟ ନାଇଁ ମିଲି, କୋର୍ସ କମ୍ପ୍ଲିଟ୍ ନାହିଁ, ପିଲାମାନେ ଇହାଦିନ ପ୍ରେସରାଇଜ୍ ଅଛନ୍। ଯେତେବେଳେ ହଠାତ୍ ଡିକ୍ଲେୟାର୍ କରିଦେଉଛେ, ଲାଗୁଛେ ଏ ସରକାର ନବୀନ ପଟ୍ଟନାୟକ ସାଙ୍ଗେ ବସି ବସିଲାନ। ଏଇ ଶିକ୍ଷାମନ୍ତ୍ରୀ ବି ହେତିର୍ ଲାଗି ଯାହା ପାରି ତାହା ମାନେ ଘୋଷଣା କରି ବସୁଛି। କେତେବେଳେ କହୁଛେ ଏକ୍ଜାମ୍ ନା ହୁଏ, ତୁମର ଇଣ୍ଟରନାଲ୍ ହିସାବରେ ଏନ୍ତା ମାର୍କ ଦିଆଯିବା ବୋଲୁଛେ, ଘା କହୁଛେ ବୋର୍ଡ଼ ଏକ୍ଜାମ୍ ହେବା। ତ ପିଲାମାନେ ଇଆଡ଼େ ହେବେ କି ସିଆଡ଼େ ହେବେ, ଠିଆଡ଼ ମେଲା ହେଇଯାଉଛନ୍ ପିଲାମାନେ। ଆପଣ ଆଜି ଆସିଛନ୍ତି, କଲେକ୍ଟର ଅଫିସକୁ ଆସିଛନ୍ତି, କ'ଣ ଆପଣମାନଙ୍କ ଦାବି ରହିଛି? ଦାବି ଏଇଟା ରହିଛି କି ବୋର୍ଡ଼ ଏକ୍ଜାମ୍ ବାତିଲ ହଉ, ପହିଲାରୁ ଯେନ୍ ହିସାବରେ ମାର୍କା ଦେମି ବୋଲିଥିଲା ସେ ହିସାବରେ ମାର୍କା ଦେଇକରି ଏଇଟା ମାନେ ଏମାନଙ୍କୁ ମାନେ ମାନେ ପ୍ରମୋଟ୍ କରାଯାଉ, ମାନେ ଆଗାମୀ ତାଙ୍କର ଜାଣା ଅଛି ସେଟା କରିବେ। ତ ବୋର୍ଡ଼ ଏକ୍ଜାମ୍ ବାତିଲ କରାଯାଉ ବୋଲିକରି ଏଇଟା ଆମର ଦାବି ରହିଛି, ବୋର୍ଡ଼ ଏକ୍ଜାମକୁ ବାତିଲ କରାଯାଉ। କ'ଣ କହିବେ, ଆପଣ ବି ଆନ୍ଦୋଳନରେ ବସିଛନ୍ତି, କ'ଣ ଆପଣଙ୍କ ଦାବି ରହିଛି? ସର୍ବପ୍ରଥମେ ତ ବୋର୍ଡ଼ ଏକ୍ଜାମ୍ ଆମର ବାତିଲ ହେବ। ଆମେ ଯେଉଁ ଟମ୍ ୱାନ୍ ଟମ୍ ଟୁ ଆଉ ଟମ୍ ଥ୍ରୀ କରି ଯେଉଁ ଏକ୍ଜାମ୍ ତିନିଟା ଦେଇଥିଲୁ ଆମେ, ସେଇ ଆଧାର କରି କରି ଆମର ମାର୍କ ବେସିସ୍, ସେ ମାର୍କ ବେସିସ୍ରେ ଆମର ରିଜଲ୍ଟ ବାହାରବାର କଥା। ଯଦି ବି ଆମର ଦାବି ଯଦି ପୂରଣ ନି ହେଉଛେ, ଆମର ଆନ୍ଦୋଳନ ଜାରି ରହିବା। ଆଗାମୀ ଦିନରେ ଆମର ଅଲ୍ ଓଡ଼ିଶା ବନ୍ଦ ବୋଲିକରି ଦିନେ ଡାକରା ଦେମୁ, ଫାର୍ଷ୍ଟ ତ ଆମର ବରଗଡ଼ ବନ୍ଦ କରି ବୋଲିକରି ଦିନେ ଡାକରା ଦେମୁ, ତାର୍ପରେ ଆମର ଅଲ୍ ଓଡ଼ିଶା ବନ୍ଦ କରି ବୋଲି ଦିନେ ଡାକରା ଦେମୁ, ସାରା ଆମର ଏ ଅଲ୍ ଇଣ୍ଡିଆରେ ଆମର ପୁରା ଦିନେ ବନ୍ଦ ବୋଲିକରି ଡାକରା ହେବା। ଆମେ ନ୍ୟାୟ, ଆମକୁ ନ୍ୟାୟ ଦରକାର, ଆମର ସାଙ୍ଗେ ଖେଲ ଖେଲା ଚାଲିଛେ। ଏଇଟା ଆମର ପଢ଼ାନିକେ ପଲିଟିକ୍ସ ପୁରା ଢୁକେଇ ଦେଇଛନ୍। ଆଜି ଦିନେ ବିଜେପି ପାର୍ଟି ବାଳୁ ବୋଇଲେ କାଲି ଦିନେ ବିଜେପି, ଆଗ ଦିନ କଂଗ୍ରେସ, ଆଜି ଏକ୍ଜାମ୍ ହେବା କାଲି ନୁହେଁ ପରଦିନ ଫେର ହେବା। ଆମର ଶାରୀରିକ ତଥା ମାନସିକ କ୍ଷେତ୍ରରେ ଆମକୁ ବହୁତ ଚୋଟ ପହଞ୍ଚୁଛନ୍। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି ସେମାନେ ଏବେ ପ୍ରିପେୟାର ହେଇନାହାନ୍ତି, ଆପଣ ମଧ୍ୟ ଅଛନ୍ତି, କେଉଁ କଲେଜରୁ ଆସିଛନ୍ତି ଆଉ କ'ଣ ଆପଣଙ୍କ ଡିମାଣ୍ଡ ରହିଛି? ମୁଁ ବିଜେପୁର କଲେଜରୁ ଆସିଛି, ମୁଁ ବି ଯାଉଛି ଏକ୍ଜାମ୍ କ୍ୟାନ୍ସଲ ହଉ, ଆମକୁ ଟମ୍ ୱାନ୍ ଟମ୍ ଟୁ ଟମ୍ ଥ୍ରୀରେ ମାର୍କ ଆସୁ, ସେଇ ମାର୍କ ଅନୁସାରେ ଆମକୁ ମାର୍କ ଦେଉ। ଆପଣ ଏକ୍ଜାମ୍ ଦେବା ପାଇଁ କାହିଁ ଡରୁଛନ୍ତି? ଅସୁବିଧା ଏବେ ପ୍ରିପେୟାର ହେଇନାହୁଁ, ଆମକୁ କହିଥିଲି ଏକ୍ଜାମ୍ ହେବ, କିନ୍ତୁ ଏବେ କହୁଛନ୍ତି ଏକ୍ଜାମ୍ ହେବ, ସଡନ୍ ଏମିତି କରିବେ ତ ହେଇପାରିବନି ନା। ଅନଲାଇନ୍ ଜରିଆରେ ସରକାର ପାଠ ପଢ଼ାଉଥିଲେ, ଆପଣମାନେ ମଧ୍ୟ ପାଠ ପଢ଼ୁଥିଲେ, ଯେଉଁ ଆପଣ ଆଗରୁ ଏକ୍ଜାମ୍ ମଧ୍ୟ ଦେଇସାରିଛନ୍ତି, ତ ଏବେ ଆପଣଙ୍କ ଡିମାଣ୍ଡ କ'ଣ କହୁଛନ୍ତି? ଯେଉଁ ଏକ୍ଜାମ୍ ଆପଣ ଦେଇସାରିଛନ୍ତି ସେଇ ହିସାବରେ ଆପଣଙ୍କୁ ପ୍ରମୋଟ୍ କରାଯାଉ ନା ଏକ୍ଜାମ୍ ହିସାବରେ କରାଯାଉ? ଆମକୁ କହିଥିଲେ ଏକ୍ଜାମ୍ ହେବ ନାହିଁ, ଆମେ ସେ ଟର୍ମ ୱାନ୍ ଟର୍ମ ଟୁରେ ପଢ଼ିଥିଲୁ, କିନ୍ତୁ ଆମ ପାଖରେ ମୋବାଇଲ୍ ଅଛି, କେଉଁ କେଉଁ ଷ୍ଟୁଡେଣ୍ଟମାନଙ୍କ ପାଖରେ ତ ମୋବାଇଲ୍ ନାହିଁ, ଆଉ କେତେବେଳେ ଆମ ନେଟ୍ ପ୍ରୋବ୍ଲେମ୍ ବି ହୁଏ, ତ କିଛି ଶୁଭା ଯାଏ ନାହିଁ। ନିଶ୍ଚିତ ରୂପେ ନେଟ୍ ସମସ୍ୟା ରହିଛି, ଏବଂ ଯେଉଁ ପାଠ ମଧ୍ୟ ପଢ଼ା ଯାଉଥିଲା ତାହା ମଧ୍ୟ ଠିକ୍ ଭାବରେ ହେଇପାରି ନାହିଁ, ପୂରଣ ହେଇପାରିନି, କୋର୍ସ କମ୍ପ୍ଲିଟ୍ ହେଇନି। କ'ଣ କହୁଥିଲେ, କ'ଣ ଅସୁବିଧା ହେଇଛି? କହିବାର୍କେ ମୁଁ ଏଇଟା ଚାହୁଁଛେ ଯେ ଆମେ ଯେନ୍ ଷ୍ଟୁଡେଣ୍ଟମାନେ ଇନୁ ବସିଛୁଁ, ସବେ ଆମର ଲାଇଫ୍ ଲାଗି ବସିଛୁଁ। ଦେଖୁନ୍, ସେଟା କହିଲେ ଆମକୁ କି ଟମ୍ ୱାନ୍ ଟମ୍ ଟୁ ଟମ୍ ଥ୍ରୀରେ ମାର୍କା ଦିଆଯିବା, ଆର୍ ସେଥିରେ ଫେର୍ ଇହାଦେ କହୁଛନ୍ ଡାଇରେକ୍ଟ ଡିକ୍ଲେୟାର୍ ହେଇଛେ କି ଆମର୍ଟା ବୋର୍ଡ଼ ଏକ୍ଜାମ୍ ହେବା। ପହଲା କଥା, ଆମକୁ ଛଅ ମାସ ପଢ଼ାମି ବୋଲି କହିଥିଲେ, ପାଞ୍ଚ ମାସ ପଢ଼ା ହେଇଛେ, ପାଞ୍ଚ ମାସ ଭିତରେ ଭଲସେ ପଢ଼ା ନାଇଁ ଯେ, ଭ୍ୟାକ୍ସିନେସନ୍, ଗଭର୍ଣ୍ଣମେଣ୍ଟ ଛୁଟି, ପ୍ରାଇଭେଟ୍ ଛୁଟି, ଲକ୍ଡ଼ାଉନ୍, ଫେର୍ ଆମର ଯେତେବେଲେ ଏଇଟା ପଲେ ଆସିଲା ଇଲେକ୍ସନ୍ ଟାଇମ୍, ସେତେବେଲେ ଲକ୍ଡ଼ାଉନ୍ ଖୋଲିଦେଲେ, ଆର୍ ଫେର୍ ଇହାଦେ ଇଲେକ୍ସନ୍ ସରିଗଲା ପରେ ଫେର୍ ଲକ୍ଡ଼ାଉନ୍ କରିଦେଉଛ। ଆମର ପଢ଼ା ଆସିଲା, ପଢ଼ାକେ ଆମକୁ ଛଅ ମାସ କୁହାଯାଇଥିଲା, ପାଞ୍ଚ ମାସ ପଢ଼ା ହେଇଛେ, ମାସେ ଫେର୍ ଲକ୍ଡ଼ାଉନ୍ କରିଦେଲେ। ଅନଲାଇନ୍ କ୍ଲାସ୍ର ଜରିଆ ଯେନ୍ ଆପଣ କହୁଥିଲେ, ଅନଲାଇନ୍ର ଆପଣ ଦେଖୁନ୍, ସମସ୍ତଙ୍କ ପାଖେ ମୋବାଇଲ୍ ନାଇଁ ହେଲା, ନେଟୱାର୍କ ପ୍ରୋବ୍ଲେମ୍ ରହୁଛେ, ତାପରେ ସାର୍କର ଆବାଜ ସବୁକୁ ଶୁଭା ନ ଦିଏ, ଅନଲାଇନ୍ କ୍ଲାସ୍ରେ ବହୁତ ଡିଷ୍ଟର୍ବାନ୍ସ ହେସି। ସୋ ଆମେ ଏଇଟା ଚାହୁଁଛୁ କି ଆମର ବୋର୍ଡ଼ ଏକ୍ଜାମ୍ ଦାଖିଲ କରାଯାଉ ଆଉ ଆମକୁ ନ୍ୟାୟ ଦିଆଯାଉ। ଯଦି ଆପଣ ଯେଉଁ ଦାବି କରୁଛନ୍ତି ସେ ଯଦି ଦାବି ପୂରଣ ନ ହୁଏ ତ କ'ଣ କରିବେ? ଯଦି ଦାବି ପୂରଣ ନ ହେବା ତ ଆମେ ଫେର୍ ରାସ୍ତାକୁ ଉତରିମୁ, ଦିନେ ବରଗଡ଼ ବନ୍ଦ ହେବା, ଫେର୍ ଓଡ଼ିଶା ବନ୍ଦ ହେବା, ଫେର୍ ଦିନେ ଇଣ୍ଡିଆ ବନ୍ଦ ହେବା। ଏକ୍ଜାମ୍ ଦେବେନି ଏକ୍ଜାମ୍, ଆମେ ଏକ୍ଜାମ୍ ଲାଗି ଆମେ ପ୍ରିପେୟାର ହେଇନେ, ଆମକୁ କହିଛନ୍ କି ଟମ୍ ୱାନ୍ ଟମ୍ ଟୁ ଟମ୍ ଥ୍ରୀରେ ଏକ୍ଜାମ୍ ଦେବ, ତ ଆମେ ସେ ହିସାବରେ ପ୍ରିପେୟାର ହେଇଥିଲୁ ଟମ୍ ୱାନ୍ ଟମ୍ ଟୁ ଟମ୍ ଥ୍ରୀରେ। ବୋର୍ଡ଼ ଏକ୍ଜାମ୍ର ଆମକୁ କହିନଥାଇଁ, ସଡନ୍ ଡିକ୍ଲେୟାର୍ କରାଯାଇଛେ। ତ ଆମର୍ଟା ଦେଖୁନ୍ କି ଆମର୍ ଯେନ୍ ଅଛେ
आमर एजुकेशन मिनिस्टर से भी आमर संगे राजनीति करुचन हला आर आमर राजनीति जदि पढ़ारे आसीला बोले आम के स्टूडेंट मानक पढ़ा लिखा पूरा देख यादे जदि आम लाइफ बर्बाद हो जा प्लस टू बाले कटा तो आगामी पीरियड में आम पिला आम लाइफ में किसी कर ना पार्मू कहीं चाकरी करना पार्मू तो रिस्क उठाबे क्या सरकार निश्चित रूप रिक्स ने कि सरकार जो बोली भाव में सरकार घोषणा करते जे टम वन बा टम टू जरिया मार्क्स दिजिव एत सहित प्रमोट करूँ आज जितेबले निर्वाचन आसी समय लॉकडाउन को खोली दिया जाई एवं जो एग्जाम रहिबार समय थिला से एग्जाम निर्धारित समय बोली शिक्षा मंत्री घोषणा करने एवं आंदोलन तेजबारे लगी बरगढ़ जिलापाल कार्यालय कैमरा पर्सन तरणी मनीष शर्मा अर्गस न्यूज़।